ଜୁହାର ସମସ୍ତଙ୍କୁ। ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲକ୍କେ ସମସ୍ତେ ଭଲ ଥିବେ ବୋଲି ଭାବୁଛେ। ମୁଇଁ ବହୁତ ଭଲ ଅଛେ। ଆଉ ଆଜି ଫେର୍ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କର ସାମ୍ନାକେ ପଲେଇଛେ। ଆଉ ସେ ରେସିପିଟା ହଉଛେ ଦୋସା। ଆଜି ବନାମା ଦୋସା, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଦୋସା। ଦୋସା ତ ସମସ୍ତଙ୍କର ଫେଭରାଇଟ୍ ହେ ବୋଲେ ଆଜି ବନାମା ଦୋସା ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର, ସାମ୍ବର ଚଟନି ଆଉ ଚନା ତରକାରୀ ଏସବୁ ନେଇକିରି ଆମେ ବନାମା ଦୋସା। ଦେଖୁନ୍, ବିରି ଆଉ ଚାଉଳଟା ବାଟି ଦେଇଛେ ପୁରା ଠିକ୍ ବେଟର ଏତ୍ରି ବତ୍ରିଆ। ଆମର ଚକେଲନୁ ଟିକେ ମୋଟା ହେବା ବେଟର ରଖ୍ବେ। ଏଇଟା ହେଉଛି ବିରି ଚାଉଳ ବାଟି ଦେଇଛେ। ଦୋସା ଭିତରେ ଦେବାର ଲାଗି ଆଳୁ ତରକାରୀ କରିଦେଇଛେ। ଦେଖୁନ୍, ତାପରେ କରିଦେଇଛେ ଏଇଟା ରେଡ଼ି ଯାହା ଯାହା ଦରକାର କାଣା କାଣା ଦେସନ୍ ଦୋସା ଭିତରେ। ଆମେ ପିଆଜ, କଞ୍ଚା ମିର୍ଚା, ଧନିଆ ପତର ନେଇନ ନାଇଁ ଦେଇ, ଆଉ ଏଇଟା ବିଟ ଲୁଣ ଟିକେ ମିକ୍ସଚର ଏତିକି ଜିନିଷ ଦରକାର। ତାର ଭିତରେ ଆମେ ଦେମା ବୋଲେ ଇନ ରଖିଦେଉଛେ ଏଇଟା। ତାପରେ ଦେଖୁନ୍, ମୁଁ ଯେନ୍ଟା କହୁଥିଲି ଏଇଟା ହେଉଛି ଚଣା ତରକାରୀ, ଆଳୁ ଚଣା ତରକାରୀ। ଏଇଟା ହେଉଛି ସାମ୍ବର, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସାମ୍ବର। ଆଉ ଏଇଟା ହେଉଛି ଚଣା ଡାଲିର ଚଟଣି। ବୋଲେ ଷ୍ଟାର୍ଟ କର୍ମା ଆମର ଭିଡ଼ିଓ। ପହଲା କାଁ କର୍ମା, ଏଥିରେ ନିକେ ତେଲ ନାଇଁ ଦିଏ, ପହଲା ଆମେ ପାଣି ଦେମା। ତାବାକେ ଆମେ ଉଦା କପଡ଼ାଟାକେ ପୁଛି ଦେସୁଁ, ବାକି ନାଇଁ ପୁଛିଲେ ବି ଚଲ୍ବା, କିନ୍ତୁ ମୁଁ ପହଲା ଥର ଟିକେ ପୁଛି ଦେଉଛେ ମନନ୍ତ। ଉଦା କପଡ଼ା ଟିକେ ଉଦା କରିକିରି ପୁରା ଶୁଖା ଶୁଖା ମାନେ ବିନା ତେଲରେ ତାବାକେ ପହଲା ଆମେ ଉଦା କପଡ଼ାରେ ପୁଛି ଦେମା। ଏଇଟା ଦୋସା ନନ୍ଷ୍ଟିକ୍ର ଦୋସା ତାବା ଏ, ତାପରେ ଆମେ ପାଣି ଛିଞ୍ଚିକିରି କର୍ମା। ପାଣି ଟିକେ ଝିଞ୍ଚି ଦେମା, ଆମର ଗ୍ୟାସ୍ ବି ଭରକରି ଜଳୁଥିବା, ପାଣି ସବୁଆଡ଼େ ଝିଞ୍ଚି ଦେଇକି ଦେଖୁ। ତେଲ ନାଇଁ ଦେବା, ତେଲ ଦେମା ଆମେ ପଛେ। ତାପରେ କର୍ମା ଆମର ଦୋସା। ଏ ପାଣି ଶୁଖିଗଲାନ, ଦିଶୁଛେ ନାଇଁ ଆପଣଙ୍କୁ, ପାଣି ଦେଇଥିଲି ପାଣି ଶୁଖିଗଲା। ତାପରେ ଏଥିରେ ଦେମା ଆମର ଦୋସାର ବେଟର। ଯେତେ କର୍ମା ଏଇଟା ଗୁଲେଇ ଗୁଲେଇକିରି ପତଲା କର୍ମା, ଆମେ ବେଶୀ ବେଟର ନେଇ ଦେଉ। ଏନ୍ତା କରି ଗୋଲ ଗୋଲ ବି କରୁଥିବେ। ଦେଖୁନ୍, ଆମର ରେଡ଼ି ହେଇଗଲା ପରଫେକ୍ଟ ଦୋସା, ଯେନ୍ତା ହେବାର କଥା ବୁଝନ୍ତ। ତାପରେ ଏହା ଦେଇଦେମା ଏଥିରେ ତେଲ, କି ତାର ଉପରେ ଦୋସାର ଉପରେ ତେଲ ଦେଇଦେଲା। ଆଉ ଟିକେ ବେଲ ବି ପାଣି ଝିଟି ଦେମା। ବଢ଼ିଆ ସେ ଉସ୍କିସି ପାଣି ଦେଲେ ଏଇଟା। ତାପରେ ଏଇଟା ଆମର ଆଳୁ ଦେମା। ଆଳୁ ପୁର ଲାଗି ଯେନ୍ କରିଛେ ସେ ଆଳୁକେ ଦେଇଦେମା। ଏଇଟା ପିଟପାତିଆରେ କଲେ ଭଲ ହେସି, ମୁଇଁ ପିଟପାତିଆ ଆଣୁଛେ। ଦେଖୁନ୍, ତାପରେ ଏଠି ଦେଇଦେମା ଆମର ପିଆଜ, କଞ୍ଚା ପିଆଜ, କଞ୍ଚା ମିର୍ଚା। ଆପଣମାନଙ୍କୁ ଦିଶୁଛେ ତ
ତାପରେ ଦେଇଦେମା ଟିକେ ବିଟ୍ ଲୁଣ, ଆଉ ଦେମା ମିକ୍ସଚର୍, ଏଇଟାକେ ହେଇଦେମା ନୁଣି ପଇସା। ମୁଁ ସବୁବେଳେ ହାତ ଧୋଇବାର ଲାଗି ଘାଟେ ଯାଉଥିସି, ଆପଣମାନେ ଦେଖିଛନ୍, ହାତ ଧୋଇବାର ଲାଗି ନ ମୁଁ ପାଣି ରଖିଦେଇଛେ, ମୋତେ ଆଉ ଯିବାକେ ନାଇଁ ପଡ଼ି, ଗ୍ୟାସ୍ ଏହାଦେ କମେଇ ଦେଇଛେ। ଆମର ଏଇଟା ଦେଖୁ ଚାରିଆଡ଼ୁ ଉତ୍କି ଆଇଲା, ଦେଖୁ ଦିଶୁଛେ, ଏ ଦୁଇ ସାଇଡ଼ର ପାତିଆରେ କରିକି ଦେଖେଇ ଦଉଛେ ଆପଣମାନେ କେନ୍ତା ଉତ୍କି ଆଉଛେ, ଦେଖୁ କେତେ ସୁନ୍ଦର ଏଇଟା ଉତ୍କି ଆଉଛେ, ଦୋସା ରହି ହେଇଛେ। ଏହାଦେ ଆମର ରେଡ଼ି ହେଇଗଲା ବାଡ଼ମ୍ଭା ଦୋସା। ମିର୍ଚା କାଢି ଦଉଛେ, ଏଇଟା ପହଲାଟା ମୁଁ ନେମି କେତେନି ମୋ ଝିଅକେ, ମିର୍ଚା ଖାଇ ନାଇଁ ପାରେ ବୋଲେ ରାଗ କରବା ତାହାକେ କାଢି ଦଉଛେ। ସରି, ମୁଁ ଭାବିଥିଲି ଆମ ବାବୁକେ ଦେମି ବୋଲି, ବାକି ମିକ୍ସଚର୍ ଦେଲେ ସେ ନାଇଁ ଖା, ସେଇଟା ହେଉଛି ଅସୁବିଧା, ବୋଲେ ମୋ ଝିଅକେ ଦେଶି ପହଲା କରି ପରଫେକ୍ଟ ଦୋସା। ତାପରେ ଇଆଡ଼ୁ ଆମର ଦୋସା ଦେଖୁନ୍, ଦୋସା ସମ୍ବର ଆଉ ଚଣା ତରକାରୀ ଆଉ ଚଟନି, ଆଉ ଗୋଟେ ବନେଇ ଦଉଛେ ବି ଆପଣମାନେ ଭଲ କରି ଜାଣିପାରିବେ, ସେ ପାଣି ଭିଜିଦେମା, ଚଡ଼ ଚଡ଼ କରୁଛେ ଶୁଭୁଥିବା, ପାଣି ଶୁଖିଯିବା, ଦେଖିପାରୁଛନ୍ ପାଣି ଶୁଖି ଗଲା ପାଣି। ତାପରେ ଦେଇଦେମା ଆମର ବେଟର, ବେଶୀ ମୋଟା ହେଲେ ବି ଭଲ ନାଇଁ ଲାଗେ, କ୍ରିସ୍ପି ହେବା କଥା ଏଇଟା, ଏନ୍ତା କରି ଗୋଲ ଗୋଲ କରିକିରି ବି କରୁଥିବେ ଆଉ ଚାରିଆଡ଼େ ଖୁଆଇଲେ ବି ଦେଉଥିବେ, ଗୋଲ ଗୋଲ ଟିକେ ହେଲେ ଭଲ ଲାଗୁଛି। ହେଇଗଲା, ଏହାରେ ଆମେ ଏଥିରେ ଦେମା ଆଳୁ, ଆମର ପିତାତିଆର ଫେଲେଇ ଦେଲା। ତାପରେ ଦେଇଦେମା ଏଇଥିରେ ପିଆଜ, ଟିକେ ଦେଇଦେମା ବିଟ୍ ଲୁଣ, ଆଉ ଆମର ବାବୁ ବହୁତ ମିର୍ଚା ଖାଇସନ୍, ବହୁତ ସେ ମିର୍ଚା, ଧନିଆ ପତର ଦେଲେ ବହୁତ ଭଲ ଲାଗ୍ସି ବୋଲୁଙ୍କ, ବାକି ଧନିଆ ପତର ନାଇଁନ, ଆପଣମାନେ ଦେଖିପାରୁଛନ୍ କି ମୁଁ କେନ୍ତା କରି କଲି, ମଝି ମଝି ଦେଇଛେ ସବୁ ଜିନିଷ,
हला यहाँ दे इटा के हबागे ना सॉरी मैं तेल नहीं दी पछे तेल और दसों ना आपन मान को फिर कोठा हुआ भीतर नहीं है मैं तेल और दवाले भूल ही गई थी तेल और टिके दले देख ली बहुत कैसी आप उतने जगह हमें बाड़ी देना हमारे बाबू लगी यारों भी आमद दोस्ता ही गला ना चामा जी कुछ बोलते थे वैसे हमारी दोस्ता भी रेडी ही गला देखो न यारों किंता खुली जा चुके देखिए पाने चाहे किंता खुली जा चुके बल्ले किंता भी अंता यार ये चौके दमा नाकी दमा था हमने तापर आरो आडू भी देखो ये ऊपर देखो जहाँ कितना परफेक्ट दोसा ही चे देखी पर उसमें क्रिस्पी पूरा क्रिस्पी देख ले असुन आमर सेंट दोस्ता खाएबे देखो दुई जगह दोस्ता बाढ़ी दीछे मैं फिर कोरी कोरी दो थी सी गरम गरम बहुत बहुत लगसी ना कोरी कोरी अंता दो थी सी बहुत ही बढ़िया लगसी घर और दोस्ता अपन माना भी थोड़े अंता बने देखबे आओ खाई देखबे कंता लगसी जे कहबे लाइक शेयर सब्सक्राइब करवा ली नेपाल से भी पाखे थी बेल आइकन के भी दबे दबे और ऑल के भी दबे दबे मैं सबूर ऐसे भी माना चौना तरकारी संबोर और चौना चटनी रहो सबूर ऐसे भी शेयर नहीं करवा रहा माने वीडियो बहुत लंबा ही जो चे से तो अलग अलग करी कोरी चें भी आगरु फिर भी यदि आपन माने कमेंट बॉक्स रे लिख बेल हम अलग अलग करी शेयर कर मी बोले रहू चे आउटे आउ गोटे वीडियो रे फेर आपण मानकर पाके आइमी आउ फेर नुआ रेसिपी टे आपण मानकर संगे शेयर करमी रहू छे जोहार।